ପିଲାମାନେ ଆମେ ଆଜି ତୃତୀୟ ଅଧ୍ୟାୟର 3ଟି ସଭ୍ୟତା ବିଷୟରେ ପଢ଼ିବା। ପ୍ରଥମ ସଭ୍ୟତା ହେଉଛି ମେହେରଗଡ଼। ପାକିସ୍ତାନ ଦେଶରେ ଥିବା ମେହେରଗଡ଼ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଉଦ୍ୟମ କରିଥିଲେ। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବା କଥା ଜଣାପଡ଼ିଛି। ମେହେରଗଡ଼ରେ ଥିବା ଗୃହଗୁଡ଼ିକ ଅତି ସାଧାରଣ। ମାଟିରେ ଗୃହ ନିର୍ମାଣ କରାଯାଇଥିଲା। ଘରଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜ ଆକାରରେ କରାଯାଇଥିଲା। ସେଠାରୁ ପଥର ହାତୁଡ଼ି, ଶାମୁକା ନିର୍ମିତ ଅଳଙ୍କାର, ଚୂନ ପଥର, ନୀଳକାନ୍ତ ମଣି, ଗାର୍ଡ ନୀଳବର୍ଣ୍ଣ ପଥର ଓ ବାଲି ପଥର ଆଦି ଆବିଷ୍କାର କରାଯାଇଛି। କାଚର ମାଳି ମଧ୍ୟ ତିଆରି କରାଯାଉଥିଲା। ମାଟି ପାତ୍ର ଗୁଡ଼ିକ ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର କରାଯାଉଥିଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ଉଦ୍ଧାର କରାଯାଇଛି। ଏହି ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା। ସେତେବେଳେ ଅନେକ କବର ଦେଖିବାକୁ ମିଳୁଥିଲା। ମୃତ ଶରୀରକୁ ଯତ୍ନର ସହିତ ସତ୍କାର କରିବା ମେହେରଗଡ଼ ଲୋକମାନଙ୍କର ଏକ ବିଶେଷତ୍ୱ। ମୃତ୍ୟୁ ପରେ ଜୀବନ ଫେରି ଆସିବ ବୋଲି ବୋଧହୁଏ ସେମାନେ ବିଶ୍ୱାସ କରୁଥିଲେ। ତେଣୁ ମୃତ ଶରୀରକୁ ସେମାନେ ଯତ୍ନର ସହିତ ସମାଧି ଦେଉଥିଲେ। କେତେକ ସମାଧିକୁ କୁକୁରର ଅସ୍ଥି ମିଳିଛି। ପିଲାମାନେ ଆମେ ଦ୍ୱିତୀୟ ସଭ୍ୟତା ପଢ଼ିବା। ବୁର୍ଜାହମ୍। ଅଧୁନା ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହମ୍ ଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘର କରୁଥିଲେ, ଯାହାକୁ ଆମେ ଗର୍ତ୍ତଗୃହ କହିବା। ଏହି ଗର୍ତ୍ତଗୃହ ଗୁଡ଼ିକର ଆକାର ବେଶ୍ ବଡ଼ ଥିଲା। ପୋଡ଼ା ପାଉଁଶ, କାଠ, କୋଇଲା ଓ ଚିକ୍କଣ ପାତ୍ରର ଭଗ୍ନାବଶେଷ ସେହି ସ୍ଥାନରେ ଦେଖିବାକୁ ମିଳେ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ସେହି ଗର୍ତ୍ତଗୃହରେ ରହୁଥିଲେ। ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ଏଠାରେ ମିଳିଥିଲା। ପିଲାମାନେ ଆମର ତୃତୀୟ ସଭ୍ୟତା ହେଲା ଦୁଜାଲି ହାଡ଼ିଙ୍ଗ। ଆସାମର ଦୁଜାଲି ହାଡ଼ିଙ୍ଗ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏଠାରୁ ଚିକ୍କଣ ପଥର ନିର୍ମିତ ହାତ ହତିଆର, ମାଟି ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ଜେଟ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବାର ଅନୁମାନ କରାଯାଏ। ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର କରାଯାଇଛି। ମେଘାଳୟରେ ଥିବା ଗାର ପର୍ବତମାଳା ଏବଂ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ। ଏହିସବୁରୁ ଜଣାପଡ଼ୁଛି ଯେ ଏକ ଗ୍ରାମୀଣ ସଭ୍ୟତା ଭାରତ ଓ ପାକିସ୍ତାନର କେତେକ ସ୍ଥାନରେ ବିକାଶ ଲାଭ କରିଥିଲା। ଏହାପରେ ସହରୀ ସଭ୍ୟତାର ଆରମ୍ଭ ହୋଇଥିଲା। ଏହା ଥିଲା ତୃତୀୟ ଅଧ୍ୟାୟ।